କାହିଁକି ଆସୁ ପାଚି କାଶ ତାହା ମାନ୍ୟତା ଦେବା ଆମର ଅଧିକାର ଅଛି। ଆଉ କାଲିଠୁ ଏଠି ପଡ଼ି ରହିଛୁ ରାଜ ରାସ୍ତାରେ, ଆମକୁ ଟିକେ ସରକାର ବୁଝୁନି ଆମ ଦୁଃଖ। ଆମର କେତେ ଛୁଆପିଲା ଛାଡ଼ିକିରି ଘର ସଂସାର ଛାଡ଼ିକିରି ଆଣିକି ଆସିଛୁ ସେଇଟା ଜଣା ନାହିଁ, ସରକାର କାନେ କ'ଣ ବାଜୁନି। ଏ ରାଜ ରାସ୍ତାରେ କେନ୍ଦିଆ ଅଳିଆ ତଳିଆରେ ଆମ ଜୀବନ କେବେ ପଡ଼ି ରହିନୁ, ଛୁଟିଆରୁ ଏଡ଼େ ନାମ ନହେଲୁ, ଆଜି ପଡ଼ି ରହିଛୁ 1400 ଟଙ୍କା ଯୋଗୁଁ। କିନ୍ତୁ 2600 ନଦେଲେ ରାଜ ରାସ୍ତାରୁ କେବେ ଉଠିବୁନି।